ଆକ୍ଚୁଆଲି ଆଜିର ଭିଡ଼ିଓରେ ଟିକେ ବହୁତ ଇଣ୍ଟରେଷ୍ଟିଂ, ମାନେ ଶିଖିବା ଜିନିଷ ନାହିଁ, ବଟ୍ ଏମିତି କିଛି କରନି ଯେଉଁଟା ପାଇଁ ତୁମର ଟିକେ ସେଲ୍ଫ ରେସ୍ପେକ୍ଟ ପଳେଇଯିବ। ତ ଦୁଇ ଜଣ ଅଛନ୍ତି, ୟୁଟ୍ୟୁବର ଏ ଆଉ ୟୁଟ୍ୟୁବର ବି। ତ ୟୁଟ୍ୟୁବର ଏ ର କଣ୍ଟେଣ୍ଟକୁ ଡାଉନଲୋଡ଼ କରିକି ୟୁଟ୍ୟୁବର ବି ନିଜ ୟୁଟ୍ୟୁବ ଆକାଉଣ୍ଟରେ ସେ ଅପଲୋଡ଼ କରିଥିଲା। ୟୁଟ୍ୟୁବର ଏ କୁ ପରମିସନ ମାଗିଲାନି, ଯେହେତୁ ସେ ପରମିସନ ମାଗିଲାନି ସେଥିପାଇଁ ବୋଲି ୟୁଟ୍ୟୁବର ଏ ରାଗି ଯାଇକି ୟୁଟ୍ୟୁବର ବି କୁ କଣ୍ଟାକ୍ଟ କଲା। ବହୁତ କିଛି ଖୋଜାଖୋଜି କଲା ପରେ ଶେଷରେ ମିଳିଗଲା ତାକୁ ଗ୍ରୁପ୍ରେ। ଯାହାର ଯାହାର ୟୁଟ୍ୟୁବ୍ ଆକାଉଣ୍ଟ ଅଛି ସେମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଦୁଇ ଜଣ ଯାକ ୟୁଟ୍ୟୁବର, ୟୁଟ୍ୟୁବର ଏ ଆଉ ୟୁଟ୍ୟୁବର ବି ଦେଖା ଦେଖି ହେଲେ। ପର୍ସନାଲି ବୋଧେ କଲ୍ କରିଥିଲା ୟୁଟ୍ୟୁବର ଏ ୟୁଟ୍ୟୁବର ବି କୁ, ବଟ୍ ରିପ୍ଲାଏ ଦେଲାନି। ଦେନ୍ ସେ ଆସିଲା ଗ୍ରୁପ୍କୁ, ଗ୍ରୁପ୍ରେ ସେମାନେ ପରସ୍ପରକୁ ଗାଳି କରୁଛନ୍ତି, ମାନେ ଏକଦମ ଆର୍କାଇନ୍ତିଜି ସରା ବେରନ୍ ବାଦ ବିଜେ ସରା ବେରନ୍ ଓଡ଼ିଆ ବେରନ୍ ସବୁ ବାତ ଆର୍କାଇନ୍ତିଜି। ସେ ଭିଡ଼ିଓଟା ମୁଁ ଅପଲୋଡ଼ କରି, ଏଇଟା ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ, ବେଶୀ କିଛି ଖରାପ ଭାବନି। ୟୁଟ୍ୟୁବର ଏ ହେଉଛି ଗଜପତି ହ୍ୟାକର, ଯେଉଁଟାକି ଭାଇରାଲ ବଏ ହିସାବରେ ତମେ ବି ତାକୁ ଜାଣିପାରିଥିବ, ଜାଣିଥିବ। ତ ସେ ଆଉ ୟୁଟ୍ୟୁବର ବି, ୟୁଟ୍ୟୁବର ବି ତମେ ବି ଜାଣିଥିବ, ତା ଭଏସ୍ଟା ଶୁଣ ଜାଣିଯିବ। ତ ସେମାନେ ଦୁଇ ଜଣ ଯେଉଁ ଟାଇପ୍ର ଗାଳି ଗୁଲଜ କରୁଛନ୍ତି ନା, ଏଣ୍ଟରଟେନମେଣ୍ଟ ଭଳିଆ ଲାଗୁଛି ଗୋଟେ। ତ ସେଇଟା ଟିକେ ଶୁଣ ସେମାନେ କ'ଣ କେଉଁ ଟାଇପ୍ର ବିହେଭ୍ କରୁଛନ୍ତି। ଆଜିର ଭିଡ଼ିଓ କେବଳ ତାଙ୍କ ଉପରେ, ତ ଯାହାର ଯାହାର ଇଣ୍ଟରେଷ୍ଟ ଅଛି ଦେଖ। ଦିସ୍ ଇଜ୍ ଏ 18+ ଭିଡ଼ିଓ। 18+ ଭିଡ଼ିଓ ମିନ୍ସ ସେଥିରେ ଭାଷା ଅଛି, ତ ଯିଏ ଯିଏ ବଡ଼ ଲୋକ ଅଛନ୍ତି ଦୟାକରି ଭିଡ଼ିଓ ଛାଡ଼ିକି ପଳେଇ ଯାଆନ୍ତୁ, କାହିଁକିନା ସେମାନେ ଯେଉଁ ଭାଷାରେ ଗାଳି କରୁଛନ୍ତି ନା, ଶୁଣିବାକୁ ଟିକେ ଖରାପ ଲାଗିବ, ବଟ୍ ସେତିକି ଏଣ୍ଟରଟେନିଂ ଲାଗିବ। ଯଦି ଆପଣଙ୍କୁ ଇଚ୍ଛା ଦେନ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଚାଲି ଯାଆନ୍ତୁ। ବାସ୍ ଚାଲ ସେ ଭିଡ଼ିଓରେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ଗାଳି କରାକରି ହେଉଛନ୍ତି ଶୁଣିବା। ଚାଲ ଗୋଟେ ନ୍ୟୁଜ୍ ଚ୍ୟାନେଲ ନା କ'ଣ, ବ୍ଲଗିଂ ଚ୍ୟାନେଲ, ସୌରା ବ୍ଲଗିଂ ପ୍ରାୟ ସେଟା ନ୍ୟୁଜ୍ ଚ୍ୟାନେଲ ବୋଲି, ନ୍ୟୁଜ୍ ଚ୍ୟାନେଲ ସେମିତି ବୋଲି କହୁଛ। ଯଦି ତ ଭିଡ଼ିଓ ଛାଡ଼ବାକୁ ଥିବ, କରିବାକୁ ଥିବ, ମୋତେ ପରମିସନ ମାଗି କରିଲେ ହେଇଥାନ୍ତା ନା, କ'ଣ କହିଥାନ୍ତି ମୋତେ? ଯଦି କର ବୋଲି କହିଥାନ୍ତି ନା ମନା କରିଥାନ୍ତି, ସେଟା ଆଗ ବାବେରେ ମନ ଇଚ୍ଛା ସେମିତି ଛାଡ଼ୁ ବୋଇଲେ ହେବ କି? ପାଡ଼ାଖେଣ୍ଡି ଏରିଆ ପିଲା ଯାକ କ'ଣ ଦରାଇବି ଭାବୁଛୁ ନା କ'ଣ? ତୁ ଆସେ ପାଡ଼ାଖେଣ୍ଡି, ଆସେ ମାଗେ, ଏବେ ଆସିବେ ନା ତୁମ ଗାଁକୁ ଆଇବି କଣ୍ଟାକ୍ଟ କରିକି। ଏ ଗ୍ରୁପ୍ ଅଛନ୍ତି ସେତିକି ସାମ୍ନା, କେତେ ବଡ଼ ବଡ଼ ନ୍ୟୁଜ୍, ବଡ଼ ବଡ଼ ନ୍ୟୁଜ୍ ଲୋକ ବି ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି। ତୁ ଭଲ କଥା କହୁଛି ରେ, ତୁ 2K 3K ହେବାକୁ ଯାଉଛି ସବସ୍କ୍ରାଇବର, ଭଲ ଯାଉଛି, ଏମିତି ନ ପଚାରିକି ମନ ଇଚ୍ଛା ସେମିତି ଛାଡ଼ବୁ କି? ସେଟା ଗୋଟେ ମ୍ୟାରେଜ୍ ଭିଡ଼ିଓ ନା କ'ଣ? ଆରେ ଭାଇ ଦେଖ, ତୁ ଯାହା କହୁଛୁ ମନା ନାହିଁ ଠିକ୍, କିନ୍ତୁ ଆଜି କିଏ ଜାଣିଛି ମୁଁ କ'ଣ ତୋର ସାଙ୍ଗ ଯେ ମୁଁ ପଚାରିକି ଭିଡ଼ିଓଟା ଅପଲୋଡ଼ କରିବି? ତୋ କେଉଁଠିକାର ପିଲା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଆଜିକାଲି ଦୁନିଆରେ ତ ଏମିତି ଭାଇରାଲ୍ ହେଉଛି ଅଡ଼ିଓ ରେକର୍ଡ଼, ଯିଏ ନାହିଁ ସେ ତୁ ଓଡ଼ିଆ ଚ୍ୟାନେଲ୍ରେ ଦେଖିବୁ କି ହିନ୍ଦୀ ଚ୍ୟାନେଲ୍ରେ ଦେଖିବୁ, ପ୍ରାୟ ଏମିତି ଭାଇରାଲ୍ ହେଉଛି କି ଯିଏ ନାହିଁ ସେ ଅପଲୋଡ଼ କରୁଛି। କହିପାରିବୁ ତୁ ହଜାର ଲୋକ, ମୋତେ ସିନା କହିଦେଲୁ, ଆଉ ଏମିତି କେତେ ଜଣଙ୍କୁ ତୁ କହିବୁ? ମୁଁ ହଁ ଠିକ୍ ଅଛି, ସପୋଜ୍ ମୁଁ ଡିଲିଟ୍ କରିପାରେ, ଆଉ ଅନ୍ୟ ଜଣଙ୍କୁ ତୁ କହିପାରିବୁ? ଭାଇ ପ୍ରଥମେ ସୁଧୁରି ଯା, ନିଜ ଭୁଲକୁ ମାନି ଯା, ଏମିତି ଭୁଲ କେବେ କାନ କା। ଭାଇ ସାଙ୍ଗ ନ ହେଲେ ବି ତୋତେ କିଏ କହିଲା ରେ ସେମିତି ଭିଡ଼ିଓ ଛାଡ଼ବାକୁ? ହଁ ଯିଏ କହିଲା ଛାଡ଼ବାକୁ, ମୋତେ ଛାଡ଼େ ବୋଲି କହିଲି କି? ମୁଁ ତ ଯାହା ମ୍ୟାଟର ହେଇଛି ସେମିତି ଛାଡ଼ିଲି ନା, ଖାର ମ୍ୟାଟର କି ସେଟା ଯେ, ତୋର ମ୍ୟାଟର ହେଲେ ତୋର ମ୍ୟାଟର ଛାଡ଼ରେ, କିଏ କହିଲା ସେମିତି ଛାଡ଼ବାକୁ ମନ ଇଚ୍ଛା? ମୁଁ ସୁଧୁରି ଯିବି ନା ତୁ ସୁଧୁରି ଯିବୁ? ତୁ ବାବେ ବୋଲର ସେଟା, କିଏ ସୁଧୁରିବାକୁ ଥିବ ବାବେ? ତୁ ବିନା ପରମିସନରେ କିଏ ଭିଡ଼ିଓ ଛାଡ଼ବାକୁ କହିଲା କହ ଆଗେ? ମୁଁ ସୁଧୁରିବା ଲୋକ ନାହିଁ ହେଲା, ଯିଏ ବି ଯା ହେଲେ ବି। ତୁ ଘୁମା ଲାଇନ ନା କୋଉ ଏରିଆ ନା, ତୁ ଜାଣିଛି ରେ, ତୁ ଏଙ୍ଗେରଦା ଝିଅ ବି ବଲ୍ ପାଉଛୁ, ମୁଁ ଜାଣିଛି, ସବୁ ମାତ୍ର ଛିଡ଼ା କରିଦେବି, ଜାଣିଛୁ ନା? ମୁଁ ଜାଣିଛି ତୁ କେତେ ପାଠ ପଢିଛୁ ହେଲା, କିନ୍ତୁ ୟୁଟ୍ୟୁବ୍ କରୁଛୁ ବୋଲି ବଡ଼ ମଣିଷ ନାହିଁ, ଦେଖିବୁ ମୋ ଚ୍ୟାନେଲ କେତେ ଆଗକୁ ଯିବୁ। କିନ୍ତୁ ପ୍ରଥମେ ରେସ୍ପେକ୍ଟ ଦେବାରେ ଶିଖେ, ତାପରେ ଜଣଙ୍କ ସହିତ କଥା ହବୁ। ମୁଁ ବଲର କହୁଛି ରେ, ସେଟା ଡିଲେଟ୍ କରେ ବୋଲି କହିଲି, ଡିଲେଟ୍ କରେ କହିଲି, ତୋର ଇଚ୍ଛା ଟେକ୍ ଡାଉନ୍ ଆଇବ ତୋର ଇଚ୍ଛା ରେ ଭାଇ, ଆଉ ଘଣ୍ଟାଟି ଆଗ ଅଛି, ଟାଇମ୍ ନାହିଁ। କି ପାଇଁ ହେଲେ ଭାଇ ଧରୁଛ, ଫୋନ୍ କଲ୍ ରିସିଭ୍ କରୁନ, ଏମିତି ଗ୍ରୁପ୍ରେ ଏସ୍ ମେସେଜ୍ରେ ମାଇ ବଡ଼ ବଡ଼ ଦେଖାଉଛ, ବଡ଼ ପଣ୍ୟା ଦେଖାଉଛ, ଫୋନ୍ କଲ୍ ରିସିଭ୍ କରୁନୁ ଆଗ। ତୁ କେଉଁଠି ବ୍ୟାଟ୍ବି ମାଇକେ ତୋର ପାଇଁ ବଲର ଜାଗର ତୋର ହେଲା ମାଇ, ଜାଣୁନ ମାୟା ଆମର ଏରିଆ ଯାକ କିଛି ଜାଣୁନୁ, ପିକେଡ଼ି ଆସିବୁ ବୋଲେ ହେବୁ ମାୟା। ବାଣ୍ଡ ଭଳିଆ ତୋ ଭଳିଆ ମୁଁ ଘରେ ବସିକି ରହୁନି ରେ ପିଲା ହେଲା, ଜାଣିଛୁ ଆମ ବିଷୟରେ ଠିକ୍ ଜାଣିକି ଆମ ସହ କଥାବାର୍ତ୍ତା କରେ, ଭାଷା ଜମାରେ ୟୁଜ୍ କରୁନି, ତୋଠୁ ମୁଁ 100 ଗୁଣ ଭାଷା ଜାଣିଛି ହେଲା। ନିଜେ ଭୁଲ କରିଥିବୁ, ହଁ
ପାଠ ସାଠ ନ ପଢି ଗାଁରେ ବୁଲୁଛୁ, ଲାଜ ସରମ ନାହିଁ, ପାଠ ପଢୁଛୁ ମଣିଷ ହବା ପାଇଁ ହେଲା, ତୋ ଭାଷା ୟୁଜ୍ କରିବୁ ତଠାରୁ ମୁଁ କେବେ ବି। ଆଜ୍ଞା ମୁଁ ନିଜେ ଭୁଲ କରିଛି କିନ୍ତୁ ତତେ କ'ଣ ହେଲା ମଝିରେ ସେମିତି ଛାଡ଼ବାରୁ, କାହିଁକି ଛାଡ଼ିଲୁ ସେଟା ଖୁଆ କେବେ ବି ଆମେ ଆଜ୍ଞା, ତୁ ତତେ କ'ଣ କରିଲେ ବି ମୋ ପରି ବସିକି ରହୁନି ହେଲା, ମୁଁ ବସିକି ରହୁଛି କି କ'ଣ ଦେଖୁଛ ନା କ'ଣ, ତୁ ଭଲ କହୁଛି ରେ, ତୁ ଭୁଲ ହେଲୁ ରେ, ଭିଡ଼ିଓ ଖୋଲିଲ ଛାଡ଼ିଲ ଡିଲିଟ୍ କରେ ସେତିକି, ଯଦି କିଛି ହେବା ବୋଲେ ବାଛାଲେ। ତାହେଲେ ଭାଇ ଯଦି ଜଣକୁ ପଚାରିକି ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ ତୁ ବି କେବେ ମ୍ୟାରେଜ୍ ଭିଡ଼ିଓ କି କୌଣସି ଗୀତ ଭିଡ଼ିଓ ଛାଡ଼ିବୁନି ହେଲା, ଯିଏ ଗୀତ ଲେଖିଛି ତାକୁ ପଚାରିବୁ ହେଲା। ମ୍ୟାରେଜ୍ ଭିଡ଼ିଓ ଗୀତ ଭିଡ଼ିଓଟା ସାଡ଼େ ଭାଇ, ସେଟା ସେ ରେକର୍ଡ଼ିଂ କାର କଥା ଭାବୁଛ ଜାଣୁଛ କି, ହେଲେ ତୋର ରେକର୍ଡ଼ିଂ ହେଲେ ଚାଲୁନ, କାହିଁକି ବ୍ଲଗିଂ ଫ୍ଲଗିଂ ସେମିତି ମନଙ୍କର ଜଣଙ୍କର ଭିଡ଼ିଓ ନେଇକି ଛାଡ଼ିକି ରହୁଛ। ପାର୍ଲାଖେଣ୍ଡି ରିଲିଜ୍ ହେଇ ଆସେ ବୋଲି କହୁଛୁ, ତୁ ଶଳା ଆଜିକାର ଛୁଆ ଏଟା ମନେ ରଖିଥା, ତୁ ଆଜିକାର ଛୁଆ ହେଲା, ଭୁଲ କରୁଛୁ, ତତେ ବାନ୍ଧିକି ପିଟିବାର ଥିଲା ଗାଁ ଲୋକେ, ବେଶୀ ଗପୁଛୁ, ରିଲିଜ୍ ହେଇ କଥା କହୁଛୁ ନିକି, ପାର୍ଲାଖେଣ୍ଡିରେ କିଏ ଆଗ ପାଦ ଦେଲା ଜାଣିଛୁ ତ, ପାର୍ଲାଖେଣ୍ଡିରେ କିଏ ଅଧିକା ବର୍ଷ ପାଠ ପଢ଼ି ଜାଣିଛୁ ତ, ବାଣ୍ଡ କିଏ ପିଟିବ ରେ ମତେ କହ, ମତେ କିଏ ପିଟିବ, ଡମ୍ ଥିଲା ପିଟିବା ସରେ ମୋର ଘର ଆସେ ମା ଆଜ୍ଞା, ପିଟିବାର କାହାକୁ ମୁଁ ଡରବା ନାହିଁ ରେ ବାବୁ, ତତେ ମାରିକି ବି ଜେଲ୍ ଯିବେ ହେଲା, ସେମିତି ମୁଁ ସହିତ ନାଇଁ ଖେଳୁ ନା ହେଲା କେବେ ବି ବୋଲର ର। ନିଜେ ନିଜେ ହିରୋ ଭାବୁଛୁ ନା, ତୁ ରେକର୍ଡ ଛାଡ଼ିଛୁ ଏବେ ପସ୍ତଉଛୁ, ଗାନ୍ଧୀ ମରଉଛୁ, ସେତେବେଳେ ମୁଣ୍ଡରେ ବୁଦ୍ଧି ନଥିଲା, ପାଠ ପଢ଼ିଛ ନା ପ୍ରେମ କରୁଛୁ ବେ, ହଁ ନିଜ ସମାଜର ଇଜ୍ଜତ ନିଜେ ଛାଡ଼ୁଛୁ, କଥା କହୁଛୁ ଆମକୁ ପାଠ ପଢ଼େଇବ କି, ତୁ ପ୍ରଥମେ ରେକର୍ଡ କିଏ ନିଜେ ଛାଡ଼ିଲା ନା ଆମେ ଛାଡ଼ିଲୁ, ରେକର୍ଡ ଆମେ କେଉଁଠୁ ପାଇଲୁ, ଆମେ କ'ଣ ଚୋରି କରିଥିଲୁ ନା ତୁ ନିଜେ ଛାଡ଼ିଛୁ, ପ୍ରଥମେ ଏ କ୍ୱେଶ୍ଚିନ୍ର ଆନ୍ସର ଦେ, ରେକର୍ଡ କିଏ ଛାଡ଼ିଲା ତୁ ନା ଆଉ କିଏ, ତାପରେ ମୁଁ କ'ଣ ଏକୁଟିଆ ମୁଁ ଏ ଭିଡ଼ିଓଟା ଏଡିଟ୍ କରିଛି ନା ଗୁଡ଼ାଏ ଲୋକ ଏ ଭିଡ଼ିଓ ଛାଡ଼ିଛନ୍ତି। ମୁଁ ଛାଡ଼ିଲି ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼ିଲି, ତତେ କି ପାଇଁ ଆମର ରେକର୍ଡ ନେଇକି ଛାଡ଼ିଲୁ ସେଇଟା କୁହ ଆଗେ, ମୁଁ ଜଣଙ୍କର ଏ ଚ୍ୟାନେଲ୍ ମୁଁ ସେ ରେକର୍ଡ ଛାଡ଼ିବାକୁ ଦେବିନି ଜାଣୁଛ ନା, ମୁଁ ନିଜେ ଚ୍ୟାନେଲ୍ ଅଛି ନିଜେ ଛାଡ଼ୁଛି, ତତେ କି ପାଇଁ କୁଣ୍ଡିଆ ଲାଗିଲା ମା ଆଜ୍ଞା, ତୋର ଭଉଣୀ କି ତୋର ନାନୀ କି ତୋର ଦିଦି କି କିଏ ଥିବ ମା ଆଜ୍ଞା, ମୁଁ ଦେଖିବି ମା ଆଜ୍ଞା କ'ଣ ହେବ, ସେବେଳେ ଖୋଇବୁ କି ମା ଆଜ୍ଞା। ନିଜେ ଛାଡ଼ିଛୁ ଲୋକେ ଶୁଣିଲେ ଏବେ ଗାନ୍ଧୀ ମସ୍ତାନୀ ହଉଛୁ, ଯୋଉ ପର୍ଯ୍ୟନ୍ତ ମତେ କ୍ଷମା ନ ମାଗିକି କଥା ନ ହବୁ ଭଲରେ କଥା ନ ହବୁ ଭାଇ ଠିକ ନାହିଁ ହେଲା କି, ତୁ ଡରେଇ ଦେବୁ ହେଲା କି, ତୁ ଡରେଇବା କଥା କହୁଛୁ କିନ୍ତୁ ଆମେ ଡରିବା ନାହିଁ, ଛୁଆ ନାହିଁ ପାଠ ପଢ଼ିକି କେତେ ବର୍ଷ ହେଇଗଲାଣି ହେଲା କି ଭାଇ, କିନ୍ତୁ ଜଣଙ୍କ ସହିତ ଭଲରେ କଥା ହେବା ପାଇଁ ଚେଷ୍ଟା କରିବୁ, ଭୁଲ ହେଇଛୁ ଜଣ କ୍ଷମା ମାଗିକି ଛାଡ଼ିବୁ, ଟୋକିକୁ ପ୍ରେମ କରିବୁ, ଧମକେଇକି ତାକୁ ଭିଡ଼ିଓ ଭାଇରାଲ କରିବୁ, ଏହା କ'ଣ ଠିକ, ତ ଭଉଣୀ ଜାଗାରେ ଏ ଜାଗାରେ ହେଇଥାନ୍ତା ବୋଲେ ଦିତ କେନ୍ଦି ତ ଭାଇ ହେଲେ ଇତିଙ୍ଗ ଯେ ଲାଙ୍ଗ ବିର୍ନା ମାଡିଂ ସରି ଗାମି ଇତିଙ୍ଗ ଗାମି ଗାମ ତ ଡୋ ସରି ମାଗବା ତ ମାଗବା ବି ନାଇଁ କି ଭିଡ଼ିଓ ଗାଲେ ନାଇଁ କି ରେ ଭଲ ସରି ଜେନାଲ ମା କାପ ତୁ ୱାଲ ଖାଇଲେ ବି ଇତିଲେ ବି ଗାମତମ ବିନ୍ଦ ନାଇଁ କି ଏନ୍ତା କାମା ବୋଇ ପଚାରି ପଚାରି ସେପନା ଆମ ତେଲ ମ୍ରେ ମେଲେ ନେ ଦେଥିବି ଯାହାକି ଗଲାମଲେ ୟୁଟ୍ୟୁବର ରେକର୍ଡିଂ ଏମିତି ହେଲା ଅତିଲେ ଯେନ ଅପଡ଼େଟ୍ ଥାଏ ଡ ତିର ସହ ଗାମ ଥାଏ ତିର ସହ ଗେଡ଼ ଥାଏ ନେଲ ସହ ଇତମ୍ରେ ଆଇ ଷ୍ଟୋରି ଇତମ୍ରେ ଆକାରଣ ଡେଲି ତା ବ୍ୟାକଗ୍ରାଉଣ୍ଡ ସହ ଗେଲମ ଥାଏ ଡେଲା ଅମଦା ଗାମି ତିନି ଅମଦା ଥାଏ ଦୁସାପଙ୍ଗ ଗାମ ନେ ଦେଥିବି ନା ଯଦି ଯେନ ଅମଦା ଦୁସାପ ଗାମ ନେ ଯେନ ଯେନ ସପୋର୍ଟ ବି ଟିକତମ କାହିଁକି ନିଜେ ସରାମର ସପୋର୍ଟ ଆଣିଲି ବି ପିବି ଏମିତି ଗୋଟେ ଭୁଲ କରିଛ ବୋଲି ଯେନ ୟାଙ୍ଗାମ ବିନା ପରମିସନ ବା ସିଧା ଏତେ ଦେ ଯେନ ଅବଲିଙ୍ଗି ସହିତ ଦେଥିବି ଗାମ ଯେ ନଗେନ୍ଦି ତଡ଼େ ନଗେନ୍ଦି ଆଇମା ଭାଇ କଲ ମେଲା ଇଣ୍ଡିଆ ରିସିଅ ମ୍ୟା କଲ ଗଲେ ଆଲବୁ ଯାଇ ତମ୍ବରେ କଲ ମାରାଇ ମାରେ ପୁନଃ ମାନେ ଦିଆ। ଶୁଣ ଭାଇ ମୁଁ ଅଫିସରେ ଅଛି ହେଲା କି, ଏମିତି କଲ୍ରେ ଘଣ୍ଟା ଘଣ୍ଟା ଗପିବା ପାଇଁ ସମୟ ନାହିଁ, ତ ମୁଁ ତୁମକୁ ଚାଟିଂରେ କଥା ହେଇପାରୁଛି, ତାପରେ ତୁମେ ଯେଉଁ କହୁଛ ଭାଇ ପଚାରିକି ଯଦି ଭିଡ଼ିଓ ଅପଲୋଡ଼ କରିଥାନ୍ତା ଭଲ ହେଇଥାନ୍ତ ଆଗାମୀ ତେଣେ, ତୁମେ ଯେଉଁ କହୁଛ କେମିତି ଜାଣିବି ଯେ ତୁମେ ତୁମ ଭିଡ଼ିଓ କି ଆର ଭିଡ଼ିଓ ମୁଁ କେମିତି ଜାଣିବି ଯେ ମୋ ଇଏ କରିଦେବି କି ପଚାରିକି ଅପଲୋଡ଼ କରିବି, ବୁଝିପାରୁଛ କି ଭାଇ, ତୁମେ ଦେଖୁଛ ପ୍ରାୟ ସୌରା ଚ୍ୟାନେଲ୍ରେ ଏମିତିରେ ତ ଗୋଟେ ଅଡ଼ିଓ ରେକର୍ଡ଼କୁ 30-40 ଜଣ ଅପଲୋଡ଼ କରୁଛନ୍ତି, ତ କେମିତି କହିପାରିବ ହେଲା ଯେନ୍ ବିର୍ନା ଲିଙ୍ଗି ନୀତି ଲିଙ୍ଗି ପରଂ ବରାବ ଡାଲ ମଡ଼ିଥିଲ ମକେ ଏକ୍ସୁଲି ଯେନ୍ ଯେନ୍ ବରାବ ଡାଲିଂ ପରଂ ଏନ୍ତା ନୀତି ଗାମଲାମ ସେଟା ଛାଡ଼େ ଯଦି ଇତି ଜଗନ ଦି ରଙ୍ଗ ବିନ୍ଦ ନାଇଁକି ଭିଡ଼ିଓ ନାତେ ଗଲେ ଡେନ୍ ଭନ୍ସା ଯେନ୍ ଯେନ ନଗେ ନିଏ ନଉ ଜାଗାଡ଼େ ଏତି ଖାଇଲାଇ ନୀତିଲେ ନେ ବନରା ମେଣ୍ଡେ କୁନ ଅଲକାଇ ଥିବି ନା ବିନ୍ଦ ଭିଡ଼ିଓ ନା ଗଲେ ଡେନ୍ ନାଇଁକି ଯେନ୍ ଯେନ ମନାଏ ନାଇଁକି ଶାନ୍ତି ଦେଦି ଆମେ ଯେନ୍ ମନାନ ଶାନ୍ତି ଦେଦମ।
ଦେଖ ଭାଇ, ଏମିତି କେଉଁ ୟୁଟ୍ୟୁବର ତୁମକୁ ରିପ୍ଲାଇ ଦେବେନି, କମେଣ୍ଟରେ କି କୌଣସି ହ୍ୱାଟ୍ସଆପ୍ ମାଧ୍ୟମରେ କେଉଁ ୟୁଟ୍ୟୁବର ତୁମକୁ ରିପ୍ଲାଇ ଦେବେନି। କିନ୍ତୁ ପିଲାର କ'ଣ ହେଇଥିବ ପରା ଗାମଲାକେ ରିପ୍ଲାଇ ଦେଲି, ବୁଝିଲ କି? କିନ୍ତୁ ତୁମେ ଯେଉଁ ଏମିତି କଥାବାର୍ତ୍ତା କଲ ମୋତେ ଆଉ ଠିକ୍ ଲାଗିଲାନି, ସେଥିପାଇଁ ବାଧ୍ୟ ହେଇକି ତୋ ସହିତ ଯୁକ୍ତି କରିଛି। ମାଇ ଇଦି ଦୁଃଖ କେନ୍ତି ରଙ୍ଗ ଯେନ୍ ଅପ୍ଲିଙ୍ଗ ଲମ୍ ଇତି ଲମ୍ ଦ ହିନ୍ଦୀ ଲଙ୍ଗାନ ଓଡ଼ିଆ ଲଙ୍ଗାନ ଇତି ଲଙ୍ଗାନ ଅତିଲାତି ଆମ୍ବରି ନାଇକାତେ ଗାମ ଦଙ୍ଗ ଯଦି ଯେ ଗଲମ ଲମ୍ ଇତି ଲମ୍ ଏରିଆ ସିଲେନ ଯୋଡ଼େ କୋନା ଏରିଆ ସିଲେନ ଯୋଡ଼େ ସରା ସିଲେନ ଯୋଡ଼େ ଯେ ଗାମ ଗଲମ ଲମ୍ ତାସ ଯେ ପଚାରି ଲମ ହେଲା ଯଦି ଯେ ଗଲମ ଯେ ଆମ୍ବର ନେ ବେଳେ ଯେ ରଙ୍ଗ ବି ପରସି ତାଇ ଦ ଯା ଗଲମ ଲେବି ଏବେ ଯାଏ ମ୍ୟାଟର ସଲ୍ଭ ହେଇନି ବୋଲି ନାଇକି ବୁତେ ବୁତେ ଯାତ୍ରା ରଙ୍ଗଟା କାଟିଆ ଯଦି ମ୍ୟାଟର କିଛି ସଲ୍ଭ ହେବ ନାଇଁ ବୋଇଲେ ନାଇକି ଯେ ବୁତରଙ୍ଗ ବୁ ତମଡ଼ା ଉପରେ ଗାମତା ଯିବି ଦ ଏବେ ପାଇଁ ଭାଇ ଡିଲେଟ୍ କରିଦେ ସେ ଭିଡ଼ିଓ ଇତି ଦୁଃଖ କେନ୍ଦି ରଙ୍ଗ ଡିଲେଟ୍ ମେ କାଜାଲେ ନାଇଁକି ଆମେ ସୌରାସି ଇଏ ସୌରାସି ଇତି ପାଲେ ଅଲଗା ଥିବି କାଜାଲେ ଗଣ୍ଡଗୋଳ କେଲକାଞ୍ଜି ଇତିଲରେ କହୁଥିବି ବି ସେ ପାଇଁ ଭଲ କହୁଛି ଭାଇ ଡିଲେଟ୍ କରି ସେ ଭିଡ଼ିଓ ମେସିଦା ଇତି ଯେ ଦୁଃଖ କେନ୍ଦି ରଙ୍ଗ ହେଲା ଭାଇ ଯାହା ଯାହା କହିଲି ନାଇଁକି ବାସା ଲିଙ୍ଗ ବାତ ଲବ୍ଲିଙ୍ଗ ଲମ ଅଡ଼େ ଇତି ଗାମଲା ମଡ଼େ ଇତି ଯେ ଖରାପ ଅଗେଣ୍ଡିଲ ମାଇଁ ବିନ୍ଦ ଯେ ସରି ମାଗବା ତମ ଭାଇ ସରି ଯାହା କାଣିଲାମ ଇତିଲାମ ହେଲେ ଭିଡ଼ିଓ ମାତ୍ରା ତେ ଗେଡ଼ା ବୋଇଲେ ଆଉ ଗୋଟେ ମୁଁ ସବମିଟ୍ କରିଦେଇଛି ଆଉ 2 ଘଣ୍ଟା କି 3 ଘଣ୍ଟା ଅଡ଼େ ଇଭିନିଂ ଟାଇମ୍ରେ କି କ'ଣ ସେଇଟା ସକ୍ସେସଫୁଲ୍ ହେଇଯିବ ସେ ପାଇଁ ନେଇକି ଟିକେ ଜଲ୍ଦି ଡିଲେଟ୍ କଲେ ଭଲ ଘଣ୍ଟାଟି ପରେ ଦେନ ଦେନ୍ କିଛି ଷ୍ଟ୍ରେକ୍ ଆସିବ ବୋଇଲେ ବଡ଼ ବିଜାର ଆଗାମତେ ନମ୍ବର ବହୁତ ସୁଇ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଭିଡ଼ିଓ ଡେଲି ନେବି ଆଲାର ଦେମତେ ଚ୍ୟାନେଲ ନାମ ଯେ ଜଣେ ଗଲାମ ଚ୍ୟାନେଲ ନାମ କି ଯେ ସବସ୍କ୍ରାଇବର ଲାଙ୍ଗି ଇଏ ରହିତି ଭଲ ଇଏ ରହିତି ଦି ଜଣ ସବସ୍କ୍ରାଇବର ଇଏ ରହିତି ଆମେ ଯେ ଜଣେ ରିପ୍ଲାଇ ଥିଲାମ ଭାଇ ଗେଡ଼ା ଆଇ ଥିଙ୍କ ଆମ ତ ମାଇଁ ବିନ୍ଦ ଏମିତି ଆଗାମ ନମ୍ବର ଇଏ ରେକର୍ଡିଂ ଇଏ ନମ୍ବର ତା ସେ ପଚାରିଲାମ ଆସୁଇ ଗଲେ ନେମ ବାସା ବୋଇଲେ ଅକି ଯୋଉଟା ଗାର ଯେ ଏତିକି ଦେଖୁଲ ସିତେ ଯେ ଆମ ଆମ ଡିଙ୍ଗ ଡିଙ୍ଗ ତେ ଯଦି ଘଣ୍ଟା ଘଟି ପରେ ନାଇଁ କି ଆଉ ଷ୍ଟ୍ରେକ୍ ଆସିବ ବୋଇଲେ ସେଇଟା ମୁଁ କିଛି କହିପାରିବିନି ତା ସାଙ୍ଗେ ଆସୁଇ ଜଷ୍ଟ ବକ୍ରି ଇଏ ଇଏରେ ଗାଡ଼ଲାଇନ୍ ଦେନ୍ ବସା ଭାଇ ଯଦି ଷ୍ଟ୍ରେକ୍ ଇଏ ରହିଛି ନା ତିକି ଇତି ଯେତେ ଗାମଲେ ଯେ ନକି ଇଏ ନକି ଇତି ଯେ ଗାମଲା ରଥିଏ ମାତ୍ର ତା ସାଙ୍ଗେ ନାଇଁକି ଇଏ ସରି ମାଗବା ତମ ଭାଇ ଆସୁଇ ଲମ ଗାଦା।